ନମସ୍କାର, ମୁଁ ଡାକ୍ତର କ୍ଷୀରୋଦ ଚନ୍ଦ୍ର ପଣ୍ଡା। ଆଜି ଭାରତର ମୁଖ୍ୟ ବିକଳାଙ୍ଗ ଆୟୋଗଙ୍କ ଦ୍ୱାରା ହୋଇଥିବା ଏକ ଯୁଗାନ୍ତକାରୀ ନିଷ୍ପତ୍ତି ଉପରେ ସମ୍ୟକ ଭାବରେ ଆଲୋଚନା କରୁଅଛି। ଭାରତର ମୁଖ୍ୟ ବିକଳାଙ୍ଗ ଆୟୋଗଙ୍କର ଏକ ଯୁଗାନ୍ତକାରୀ ନିଷ୍ପତ୍ତି ହେଲା ଯେ କୌଣସି ବ୍ୟକ୍ତି ବିଶେଷ କିମ୍ବା ସଂସ୍ଥା ଅନଲାଇନ ମାଧ୍ୟମରେ ଶ୍ରବଣ ଯନ୍ତ୍ର କ୍ରୟ କିମ୍ବା ବିକ୍ରୟ କରିପାରିବେ ନାହିଁ। ଏହାଦ୍ୱାରା ଯେଉଁ ଶ୍ରବଣବାଧିତ ବ୍ୟକ୍ତି ଅନଲାଇନ ମାଧ୍ୟମରେ ଶ୍ରବଣ ଯନ୍ତ୍ର କିଣି ହଇରାଣ ହରକତ ହେଉଥିଲେ ଏବଂ ତାଙ୍କୁ ଠିକ ଭାବରେ ଶୁଭା ଯାଉନଥିଲା ଏବଂ ତାଙ୍କର ଶ୍ରବଣ ଶକ୍ତି ଅଧିକରୁ ଅଧିକ କ୍ଷୟ ହେଉଥିଲା, ଏହି ନିଷ୍ପତ୍ତି ଦ୍ୱାରା ତାହା ବନ୍ଦ ହୋଇଛି। ତେଣୁ ଆପଣମାନେ ଶ୍ରବଣ ଯନ୍ତ୍ର ଅନଲାଇନ ମାଧ୍ୟମରେ କ୍ରୟ କିମ୍ବା ବିକ୍ରୟ କରିବେ ନାହିଁ। ଧନ୍ୟବାଦ।